ପିଲାମାନେ ତୁମେ 1ରୁ 9 ପର୍ଯ୍ୟନ୍ତ ଗଣିବା ଶିଖିଲ ଓ ଲେଖିବା ମଧ୍ୟ ଶିଖିଗଲ। ଆଜି ଆମେ ନୂଆ ଗଣିତଟିଏ ଶିଖିବା। ଏହା ପୂର୍ବରୁ ଗପଟିଏ ଶୁଣ। ରୀନା ଓ ରିଙ୍କୁ ବାପାଙ୍କ ସହ ବଜାରକୁ ଗଲେ। ବାଟରେ ମିଠା ଦୋକାନ ଦେଖି ସେମାନେ ଲଡୁ ଖାଇବାକୁ ବାପାଙ୍କୁ କହିଲେ। ବାପା ସେମାନଙ୍କୁ ମିଠା ଦୋକାନକୁ ନେଲେ। ରୀନା ଗୋଟିଏ ଓ ରିଙ୍କୁ 2ଟି ଲଡୁ ଖାଇଲେ। କହିଲ ପିଲାଏ, 2 ଜଣ ମିଶି କେତୋଟି ଲଡୁ ଖାଇଲେ? ଆସ ହିସାବ କରି ଜାଣିବା। ରୀନା ଖାଇଥିବା ଲଡୁ ସଂଖ୍ୟା 1, ରିଙ୍କୁ ଖାଇଥିବା ଲଡୁ ସଂଖ୍ୟା 2। 2 ଜଣଙ୍କ ଲଡୁ ଏକାଠି କରିବା। ଏବେ ଲଡୁ ଗୁଡ଼ିକ ଗଣିବା। 1, 2, 3, 3ଟି ଲଡୁ ହେଲା। ଜାଣିଲ ପିଲେ, ରୀନା ଓ ରିଙ୍କୁ ମିଶି 3ଟି ଲଡୁ ଖାଇଲେ। ଚାଲ ଆଉ ଗୋଟିଏ ଉଦାହରଣ ଦେଖିବା। ପ୍ରଥମ ବକରାର ଫୁଲ ଗୁଡ଼ିକ ଗଣିବା। 1, 2, ପ୍ରଥମ ବଖରାରେ 2ଟି ଫୁଲ ଅଛି। ଦ୍ୱିତୀୟ ବଖରାର ଫୁଲ ଗୁଡ଼ିକ ଗଣିବା। 1, 2, 3, ଦ୍ୱିତୀୟ ବଖରାରେ 3ଟି ଫୁଲ ଅଛି। ଚାଲ 2ଟି ଯାକ ବଖରାର ଫୁଲ ଗୁଡ଼ିକ ମିଶାଇ ଗଣିବା। 1, 2, 3, 4, 5। 2ଟି ବଖରାର ଫୁଲ ଗୁଡ଼ିକ ମିଶାଇବାରୁ 5ଟି ଫୁଲ ହେଲା। ଜାଣିଲ ପିଲେ, 2ଟି ଏକା ପ୍ରକାରର ଜିନିଷକୁ ମିଶାଇବାକୁ ମିଶାଣ କୁହାଯାଏ। ଏହାର ଚିହ୍ନ ଏହିପରି। ଆସ ଆମେ 2ଟି ସଂଖ୍ୟାର ମିଶାଣ କରିବା। 2 ମିଶାଣ 3। ଏଠାରେ 2 ପାଇଁ 2ଟି ଗାର ଟାଣିବା ଓ 3 ପାଇଁ 3ଟି ଗାର ଟାଣିବା। ଏବେ ଗାର ଗୁଡ଼ିକ ମିଶାଇ ଗଣିବା। 1, 2, 3, 4, 5। 5କୁ ସଂଖ୍ୟାର ତଳେ ଲେଖିବା। 2 ଓ 3କୁ ମିଶାଇବାରୁ ଉତ୍ତର 5 ହେଲା। ଆସ ଆଉ ଗୋଟିଏ ପ୍ରକାରର ମିଶାଣ କରିବା। 2ରେ କେତେ ମିଶାଇଲେ 5 ହେବ? ଏହାର ଉତ୍ତର ପାଇଁ ଆମେ 2ରୁ 5 ପର୍ଯ୍ୟନ୍ତ ଗାର ଦେଇ ଗଣିବା ଓ ଗାର ଗୁଡ଼ିକ ଗଣି ଉତ୍ତର କହିବା। 2, 3, 4, 5। ହଁ, ଗାର ଗୁଡ଼ିକ ଗଣିବାରୁ 1, 2, 3 ହେଲା। ଏଣୁ ଜାଣିଲେ 2ରେ 3 ମିଶାଇଲେ 5 ହେବ। ଏହାକୁ ଆମେ ଗାଣିତିକ ଭାଷାରେ ଲେଖିଲେ 2 ମିଶାଣ 3 ସମାନ 5 ଏହିପରି ହେବ। ଆସ ଆଉ ଗୋଟିଏ ପ୍ରଶ୍ନ କରିବା। 3 ମିଶାଣ ଡ୍ୟାସ୍ ସମାନ 8। 3, 4, 5, 6, 7, 8। ଗାର ଗୁଡ଼ିକ ଗଣିବା। 1, 2, 3, 4, 5। ଏଣୁ ଉତ୍ତର 5 ହେବ। 5କୁ ବଖରାରେ ଲେଖିବା। 3 ମିଶାଣ 5 ସମାନ 8। ଏବେ ତୁମ ବହିର 84 ପୃଷ୍ଠାରେ ଥିବା 10 ନମ୍ବର ଅଭ୍ୟାସ କାର୍ଯ୍ୟଟି ନିଶ୍ଚୟ କରିବ। ଆଉ ତୁମ ବାପା ମା ବା ଶିକ୍ଷକଙ୍କୁ ଦେଖାଇ ସଂଶୋଧନ କରାଇବ। ଧନ୍ୟବାଦ ପିଲାମାନେ।